ବହି ଖାତା ଦେଖା ହେଲେ ଔଷଧ ଦିଆ ଆଉ କୋଉ ଔଷଧ ଦେବ? ଆଉ କୋଉ ଔଷଧ ଦଉଛ ଦିଅ ବଟିକା। ଏଇଟା ଏଇଟା ଗୋଟେ ଥର ସକାଳେ ଖାଇବ, ରାତିରେ ଗୋଟେ ଥର ସକାଳେ ଗୋଟେ ଥର। ଏଇ ଡ୍ରପଟା ଦି ଥର ସକାଳେ ଖାଇଲା ପୂର୍ବରୁ ନା ଖାଇଲା ପରେ? ଖାଇବା ପୂର୍ବରୁ ଗୋଟେ, ଖାଇବା ପରେ ଗୋଟେ। ଆଉ ଏଇ ଡ୍ରପଟା ଦି ଥର ରାତିରେ ପକେଇବ, ସକାଳେ ଦି ଥର, ସନ୍ଧ୍ୟାବେଳେ ଦି ଥର। ଏଇଟା 10 ଥର ଚାଟିବ। ଚାଟିବ ହେଲା। ଏଇଟା କଣ ଦିଅ? ଏଇଟା କଣ? ଦାନ୍ତ ବିନ୍ଧା ମେଡିସିନ, ଏଇ ଯୋଉ ଲବଙ୍ଗ ତେଲଟା ଚାଟିବ, ଯିବାର ଚାଟିକି ଖାଇବ। ଓହୋ, ଦେଖି ଦେଖି। ଆଉ ଏଇଟା ଏଇଟା ହେଲା 10 ଥର ପାଣିରେ ବୁଡେଇକି ପିଇବେ। ହଁ, ଦିନକୁ 10 ଥର। ଆଉ ଏଇଟା 10 ଥର, 11 ଥର ହେଲା। ଏଇଟା ବେଣ୍ଡେଜ। ଆଉ ସାର ବିଲ୍ କେତେ ହେଲା? 70 80। 70 80? କେତେ ଟଙ୍କା ଦେବି ଠିକ୍ ରେ କହ? 100 ଟଙ୍କା। ବିଲ୍ ହେଲା 70 80, ନବ 100 ଟଙ୍କା। ଭାରି ନଉଛ ଆଉ। ହଉ ନିଅ। ପୋଲିସକୁ ଫୋନ କରିଦେବି, ବାନ୍ଧିକି ନେଇଯିବେ। ଫୋନ ଦେଖି ତମ ଫୋନ କରୁଛନ୍ତି। ମିସ୍ ଫୋନ୍ କଲେ। ନା ନା, ଏବେ ଉଠା, ମୋ ସାର୍ ଫୋନ୍ କଲେ, ବଡ଼ ଡକ୍ଟର। ସାର୍ ନମସ୍କାର। ନମସ୍କାର ଘରେ। ଏଇ ଆଉ ଟିକେ ପରେ ଯିବୁ। କିଏ ଫୋନ କରିଥିଲେ? ସାର୍।